ଗୋଟିଏ ଦିନ ପରେ ସାଧାରଣତନ୍ତ୍ର ଦିବସ। ସେଥିପାଇଁ ପୂର୍ବରୁ ଦିଲ୍ଲୀରେ ସୁରକ୍ଷା ବ୍ୟବସ୍ଥା ପାଇଁ 30,000ରୁ ଅଧିକ ପୋଲିସ ଏବଂ ଅର୍ଦ୍ଧସାମରିକ ସେନା 70ରୁ ଅଧିକ କମ୍ପାନୀକୁ ନିୟୋଜିତ କରାଯିବ। ଏହାର ସୂଚନା ଜଣେ ଅଧିକାରୀ ଗତକାଲି ଦେଇଛନ୍ତି। ପ୍ରଥମ ଥର ପାଇଁ ସୁରକ୍ଷା କର୍ମୀମାନେ ଏଆଇ ସ୍ମାର୍ଟ ଚଷମା ଏବଂ ଥର୍ମାଲ ଇମେଜିଂ ଟେକ୍ନିକ୍ ବ୍ୟବହାର କରିବେ, ଯେଉଁ ଚଷମା ଅପରାଧୀମାନଙ୍କୁ ଚିହ୍ନଟ କରିବାରେ ସାହାଯ୍ୟ କରିବ। ଏଥିସହ ବିଭିନ୍ନ ସ୍ଥାନରେ ଏଫଆରଏସ୍ ସହିତ ମୋବାଇଲ ଫୋନ୍ ଯାନଗୁଡ଼ିକୁ ମଧ୍ୟ ନିୟୋଜିତ କରାଯିବ। ଅନେକ ସୁରକ୍ଷା ଏଜେନ୍ସି ସହିତ ମକ୍ ଡ୍ରିଲ୍ କରାଯାଉଛି ବୋଲି ପୋଲିସ କହିଛନ୍ତି। ସମସ୍ତ ଦିଲ୍ଲୀ ଜିଲ୍ଲାର ଡେପୁଟି ପୋଲିସ କମିଶନରଙ୍କୁ ସୁରକ୍ଷା ବ୍ୟବସ୍ଥା ବିଷୟରେ ସୂଚନା ଦିଆଯାଇଛି। ସେ କହିଛନ୍ତି ଯେ ପୋଲିସ ଅଧିକାରୀମାନେ ହାଇ ଆଲର୍ଟ ରହିବେ ଏବଂ ଯେକୌଣସି ସନ୍ଦିଗ୍ଧ କାର୍ଯ୍ୟକଳାପର ସୂଚନା ଦେବେ। ପରେଡ ରୁଟ୍ ଏବଂ ଆଖପାଖ ଅଞ୍ଚଳରେ ପ୍ରାୟ 500 ହାଇ ରେଜୁଲେସନ ଏଆଇ କ୍ୟାମେରା ଲଗାଯାଇଛି। ଗଣତନ୍ତ୍ର ଦିବସ ପ୍ୟାରେଡରେ ଯୋଗ ଦେଉଥିବା ସମସ୍ତ ଅଂଶଗ୍ରହଣକାରୀଙ୍କୁ ସୁରକ୍ଷା ଷ୍ଟିକର ଦିଆଯିବ। ଅନ୍ୟପଟେ ଡେପୁଟି ପୋଲିସ କମିଶନରମାନେ ପ୍ୟାରେଡ ରୁଟ୍ ସର୍ଭେ କରିବା ସହ ଅନ୍ୟାନ୍ୟ ଯାଞ୍ଚ ମଧ୍ୟ ଶେଷ କରିଛନ୍ତି। ବସ୍ ଷ୍ଟପ୍, ରେଳ ଷ୍ଟେସନ ଏବଂ ଲୋକପ୍ରିୟ ବଜାର ଭଳି ଅଧିକ ଟ୍ରାଫିକ୍ ଅଞ୍ଚଳଗୁଡ଼ିକରେ ସତର୍କତା ବୃଦ୍ଧି କରାଯାଇଛି।